ଆସନ୍ତୁ ଶୁଣିବା ପତିତପାବନ ପାଣିଙ୍କ ଏକ କବିତା ତାଙ୍କରି ମୁହଁରୁ। କବିତାର ଶୀର୍ଷକ କାହାଣୀ। ମଣିଷ ଜୀବନ ସାଗର ବେଳାଭୂମିର ସ୍ମୃତି ଶାମୁକା ସୁଦୂର ଦିଗ୍ବଳୟରୁ ହାତଠାରି ଡାକେ ସ୍ୱପ୍ନ ମରୀଚିକା। ଏ ଜୀବନ ଏକ ମିଛ ନାଟକ, ମୃତ୍ୟୁ ଚିରସତ୍ୟ ଯମ ହାତରେ ଅଟକ। ଆଜି ଅନେକ ପ୍ରଶ୍ନ ପଚାରେ ଏ ଜୀବନ, ଉତ୍ତର ଦେଇ ହୁଏନା। କର୍ମର କଣ୍ଟକିତ ପଥେ ଅନେକ ଭୁଲ ହୋଇଯାଏ, କେବେ ସୁଧାରି ହୁଏନା। ତଥାପି ଥକି ଯିବାକୁ ମୁଁ କାହାଣୀ ଆରମ୍ଭ କରିନଥିଲି, ହାରିଯିବାକୁ ମୁଁ ଜୀବନ ଆରମ୍ଭ କରିନଥିଲି। ଦୁଃଖର ସାଗର ଯେ ମୁଁ କେବେ ଦେଖିନାହିଁ ତାହା ଭୁଲ, ଘୂର୍ଣ୍ଣିଝଡ଼ ଯେ ଆଗକୁ ନାହିଁ ତାହା ବି ଭୁଲ। ଏକାନ୍ତରେ ପ୍ରଶ୍ନ କରେ ନିଜକୁ, କେତେଦିନ ଆଉ ଚାଲୁଥିବୁ ପିତୁଳାଟିଏ ହୋଇ ମିଛଟାରେ? କେତେଦିନ ଆଉ ବାନ୍ଧି ହୋଇ ରହିବୁ ମିଛ ମାୟା ସଂସାରରେ? ଉତ୍ତର ପାଏନା ଆଉ ନିଜକୁ ବୁଝେଇ ଦିଏ, ଥକି ଯିବାକୁ ମୁଁ କାହାଣୀ ଆରମ୍ଭ କରିନଥିଲି, ହାରିଯିବାକୁ ମୁଁ ଜୀବନ ଆରମ୍ଭ କରିନଥିଲି।